ଶସ୍ତାରେ ମିଳୁଛି 5G ସ୍ମାର୍ଟଫୋନ୍। 10,000 ଫୋନ୍ ମାତ୍ର 500 ଟଙ୍କାରେ ପ୍ରାଇମ୍ ଡେ ସେଲ୍ରେ ମିଳୁଛି ଅନେକ ରିହାତି। ଇ କମର୍ସ ସାଇଟ୍ରେ ଦାମୀ ଫୋନ୍ ଗୁଡ଼ିକ ଶସ୍ତାରେ ମିଳିଥାଏ। ବିଭିନ୍ନ ଅଫର୍ ସହ ଫୋନ୍ ଓ ଅନ୍ୟାନ୍ୟ ସାମଗ୍ରୀ ଗୁଡ଼ିକର ବିଗ୍ ଡେ ସେଲ୍ ଲାଗିଥାଏ। ଏହି ଦିନଗୁଡ଼ିକରେ ବହୁତ କମ୍ ଦାମରେ ଆପଣ ପାଇପାରିବେ ମନ ପସନ୍ଦର ଜିନିଷ। ବଡ଼ ବ୍ୟାଟେରୀ ଓ ଦମଦାର କ୍ୟାମେରା କ୍ୱାଲିଟି ସହ 10,000ରୁ କମ୍ ଦାମରେ ଆସୁଥିବା ସାମସଙ୍ଗ ସ୍ମାର୍ଟଫୋନ୍ ଏବେ ଆମାଜନର ପ୍ରାଇମ୍ ଡେ ସେଲ୍ରେ ଭାରି ଡିସ୍କାଉଣ୍ଟରେ ମିଳୁଛି। ଏଣୁ ଯଦି ଆପଣ ଶସ୍ତାରେ ଭଲ ଫୋନ୍ କିଣିବାକୁ ଚାହୁଁଛନ୍ତି ତେବେ ଏହି 5G ଫୋନ୍ ଆପଣଙ୍କ ଲାଗି ବେଷ୍ଟ ଅପସନ୍ ରହିବ। ବର୍ତ୍ତମାନ ଅନ୍ଲାଇନ୍ ସପିଂ ସାଇଟ୍ ଆମାଜନ ଏହାର ପ୍ରାଇମ୍ ଡେ ସେଲ୍ରେ ସାମସଙ୍ଗ ଗ୍ୟାଲେକ୍ସି M13 ସ୍ମାର୍ଟଫୋନ୍ ଉପରେ ଏକ ମାଲାମାଲ ଅଫର୍ ପ୍ରଦାନ କରୁଛି। ସାମସଙ୍ଗ ଗ୍ୟାଲେକ୍ସି M13ର 4GB ରାମ୍, 64GB ଇଣ୍ଟରନାଲ୍ ଷ୍ଟୋରେଜ୍ ଭାରିଏଣ୍ଟ ଯାହାର ମୂଲ୍ୟ 14,999 ଟଙ୍କା, ତାହାକୁ ଆମାଜନ 37% ରିହାତି ମୂଲ୍ୟରେ ମାତ୍ର 9,499 ଟଙ୍କାରେ ଦେଉଛି। ଏହା ବ୍ୟତୀତ ଏହି ଫୋନ୍କୁ ଆପଣ 500 ଟଙ୍କାରୁ ବି କମ୍ ମୂଲ୍ୟରେ କିଣିପାରିବେ। ସେହିପରି ଆମାଜନ ପୁରୁଣା ଫୋନ୍ ବଦଳାଇବା ଉପରେ 9,000 ଟଙ୍କା ସଞ୍ଚୟର ସୁଯୋଗ ମଧ୍ୟ ପ୍ରଦାନ କରୁଛି। ଯଦି ଆପଣ ଏହା ଉପରେ ଏକ୍ସଚେଞ୍ଜ ଅଫର୍ର ଫାଇଦା ଉଠାଉଛନ୍ତି ତେବେ ଆପଣଙ୍କୁ 499 ଟଙ୍କାରେ ଏହି ଫୋନ୍ ମିଳିଯିବ। ସାମସଙ୍ଗ ଗ୍ୟାଲେକ୍ସି M13ରେ ବହୁତ ଫିଚର ରହିଛି। ଏଥିରେ 6,000 mAh ର ବଡ଼ ବ୍ୟାଟେରୀ, 50 MP ର ପ୍ରାଇମେରୀ କ୍ୟାମେରା, 6.6 ଇଞ୍ଚର LED ଡିସ୍ପ୍ଲେ ରହିଛି। ଫୋନ୍ର ଫ୍ରଣ୍ଟରେ ସେଲ୍ଫି ଓ ଭିଡିଓ କଲ୍ ଲାଗି 5 MP କ୍ୟାମେରା ଦିଆଯାଇଛି। ଏଥିସହିତ ଏଥିରେ ଅନ୍ୟାନ୍ୟ ବହୁ ସୁବିଧା ମଧ୍ୟ ଉପଲବ୍ଧ ରହିଛି। ବ୍ୟୁରୋ ରିପୋର୍ଟ, ରାଇଜିଂ ଓଡ଼ିଶା।